ସିଙ୍ଗୁଲାର ପ୍ଲୁରାଲ ବା ୱାନ୍ ମିନିର ଆଜି ହେଉଛି ପାର୍ଟ 9 ଭିଡ଼ିଓ। ୟା ପୂର୍ବରୁ ମୁଁ 8ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ସେସବୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। এই ଭିଡ଼ିଓଟି ବହୁତ ଛୋଟ ଅଛି କିନ୍ତୁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତେଣୁ ପୁରା ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ ସୋ ଆପଣ ବୁଝିପାରିବେ। ୟା ପୂର୍ବରୁ ମୁଁ ପାର୍ଟ 7 ଆଉ ପାର୍ଟ 8ରେ ଯାହା ପଢ଼େଇଥିଲି ଟିକେ ଟିକେ କହିଦେବି, ସୋ ଦ୍ୟାଟ୍ ଆପଣଙ୍କୁ ଆଜିର ଭିଡ଼ିଓଟି ପଢ଼ିବା ପାଇଁ ସୁବିଧା ହେବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏ ନାଉନ୍ ଇଜ୍ ଏ ସିଙ୍ଗୁଲାର when it means person, object, place or animal। ଅର୍ଥ ଆମେ ନାଉନ୍ କାହାକୁ କହିବା ଯେତେବେଳେ ଗୋଟେ ପର୍ସନ୍ ଥିବ, ଅବଜେକ୍ଟ ଥିବ, ପ୍ଲେସ୍ ଥିବ, ଆନିମାଲ ଥିବ। এই ଚାରିଟା ଜିନିଷକୁ ଆମେ ନାଉନ୍ ବୋଲି କହୁଛେ। ଆଉ ଯଦି ସେଥିରୁ ଗୋଟିଏ ଥିବ ତାହେଲେ ଆମେ ତାକୁ କହିବା ସିଙ୍ଗୁଲାର, ଯଦି ଏକରୁ ଅଧିକା ଥିବ ସେଇଟା ହେଉଛି ପ୍ଲୁରାଲ। ଯେମିତିକି ଏଇଠି ମୁଁ ଦେଖେଇଛି ଗୋଟେ ବିଲେଇଟେ ଅଛି, ଏଇଟା ହେଉଛି ସିଙ୍ଗୁଲାର। ଏଠି ଦିଟା ବିଲେଇ ଅଛି, ଇଏ ହେଉଛି ପ୍ଲୁରାଲ। ଠିକ୍ ଅଛି, ତାକୁ ଆମେ କେମିତି ୟୁଜ୍ କରୁଛେ ଦେଖନ୍ତୁ। ଏଠି ଅଛି ବୟ, ବଏଜ୍, ମାନେ ଏଠି କଣ ଗୋଟେ ଛୋଟ ଛୁଆଟେ ଥିଲା, ତାକୁ ଆମେ କହିଲେ ବୟ। ଦିଟା ବୟ ଅଛନ୍ତି, ତାକୁ ଆମେ କହିଲେ ଏସ୍ ଲଗେଇକି ବଏଜ୍ କଲେ। ସେମିତି ବୁକ୍, ବୁକ୍ସ, ହାଉସ୍, ହାଉସେସ୍। ଯଦି ଆମେ ଗୋଟେ ସେଣ୍ଟେନ୍ସ ଶେଷରେ ଦେଖିବା ଦ୍ୟାର ଇଜ୍ ଏ ବୟ, ଦ୍ୟାର ଆର୍ ବଏଜ୍। ଠିକ୍ ଅଛି, ଆପଣ ଭୁଲି ଯାଆନ୍ତୁ ଏଠି ଯୋଉ ପିକ୍ଚର ଅଛି। ଯଦି ଆପଣଙ୍କୁ କୁହାହବ ଦ୍ୟାର ଇଜ୍ ଏ ବୟ, ଆପଣ କଣ ଭାବିବେ? ଯଦି ଗୋଟେ ବୟଟେ ଅଛି, ଛୋଟ ପିଲାଟେ ଅଛି ବା ଗୋଟେ ପିଲାଟେ ଅଛି। ଦ୍ୟାର ଆର୍ ବଏଜ୍, ଏଠି ଆପଣ ଦେଖନ୍ତୁ ବୟ ସହିତ ଏସ୍ ଲାଗିଲା, ଅର୍ଥାତ୍ ସେଠି ଏକରୁ ଅଧିକା ବୟ ଅଛନ୍ତି। ମେ ବି ଦିଟା ହେଇପାରନ୍ତି, ତିନିଟା ହେଇପାରନ୍ତି, କେତେଟା ହେଇପାରନ୍ତି। ଠିକ୍ ଅଛି, ସେମିତି ଦ୍ୟାଟ୍ ଇଜ୍ ଏ ବୁକ୍, ଦ୍ୟାଟ୍ ଆର୍ ବୁକ୍ସ, ସେଠି ଗୋଟେ ବହି ଅଛି, ସେଠି ବହୁତ ବହି ଅଛି। ହେଲା, ଇଏ ହେଉଛି ଏକ୍ଜାମ୍ପଲ। ମାନେ ଆମେ ସିଙ୍ଗୁଲାର ପ୍ଲୁରାଲକୁ କେମିତି ଆମେ ସେଣ୍ଟେନ୍ସେସରେ ଲେଖୁଛେ। ଯେତେବେଳେ ଆମେ ସିଙ୍ଗୁଲାର ପ୍ଲୁରାଲ ଲେଖୁଛେ, ସିଙ୍ଗୁଲାର ପାଇଁ ଆମେ ତା ଏକ୍ଜାକ୍ଟ ନାଉନଟା ଲେଖିବା, କିନ୍ତୁ ପ୍ଲୁରାଲ କଣ କରିବା, ନାଉନ ସହିତ ନାଉନର ଯୋଉ ସ୍ପେଲିଂ ଅଛି ତା ସହିତ ଆମକୁ ଏସ୍ ଯୋଡ଼ିବାକୁ ପଡ଼ିବ। ଇଏ ହେଉଛି ସିମ୍ପଲ ଫର୍ମଟା ଯୋଉଟା ଆମେ ଆଜି ଯାଏଁ ଜାଣିଛେ। ତାପରେ ଆଉ କଣ କଣ ଚେଞ୍ଜେସ୍ ଅଛି ଇଂଲିଶରେ, ମୁଁ ଗୋଟେ ଗୋଟେ ଭିଡ଼ିଓ ସବୁ ଅଲରେଡ଼ି କହିସାରିଛି। ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ଓକେ, ଆପଣଙ୍କୁ ବୁଝିବା ପାଇଁ ଭଲ ଲାଗିବ। ଏଇଠି ତଥାପି ମୁଁ ଆପଣଙ୍କୁ ଟିକେ କହି ନେଉଛି। ଇନ୍ ସମ୍ କେସେସ୍ nouns get plural by adding the es to the singular। ଆମେ ଏଠି କଣ ଦେଖିଥିଲେ, ଏଠି ଆମର କେବଳ ଏସ୍ ଲଗେଇଥିଲେ, କିନ୍ତୁ କେତେଟା ନାଉନରେ କଣ ହଉଛି ଇଏସ୍ ଲାଗୁଛି। ଯେମିତି ବକ୍ସ, ବକ୍ସେସ୍, ଏଠି କଣ ହେଲା ଏସ୍ ଲାଗିଲାନି, ଇଏସ୍ ଲାଗିଲା। ଠିକ୍ ଅଛି, ଆଉ କେତେଟା ନାଉନ୍ ଅଛି କଣ, when the noun ends in y and if there is a vowel before the y we get the plural form by simple adding s। ଯଦି ଗୋଟେ ନାଉନର ଶେଷ ଅକ୍ଷରଟା y ଥିବ, ତା ପୂର୍ବରୁ ଗୋଟେ ଭାୱେଲ ଥିବ, ଭାୱେଲ କଣ ଏ ଇ ଆଇ ଓ ୟୁ। ଏଠି ଆମର ଦେଖନ୍ତୁ କଣ ଅଛି, ଓ ଅଛି, ଓଟା ଗୋଟେ ଭାୱେଲ, ତାହେଲେ ଆମେ କଣ କରିବା, ଆମେ କେବଳ ଏସ୍ ଲଗେଇବା। ଯେମିତି ପୂର୍ବରୁ ଆମେ ପଢ଼ିଥିଲେ ଇଏସ୍ ଲାଗିଥିଲା, ସେମିତି କଣ ହବ, ଏଠି ଗୋଟେ ନିୟମ ଅଛି ଆମର। ଯୋଉ ଶବ୍ଦ ଗୁଡ଼ାକ, ଯୋଉ ନାଉନ୍ ଗୁଡ଼ାକ ଶେଷ ଲେଟର ୱାଇ ଥିବ, ତା ପୂର୍ବରୁ ଭାୱେଲ ଥିବ, ସେଠି ଆମେ କଣ କରିବା, ଏସ୍ ଲଗେଇବା, ଯେତେବେଳେ ପ୍ଲୁରାଲକୁ ଆମେ କନଭର୍ଟ କରିବା। ଓକେ, ତାହେଲେ ଆପଣ ମତେ ପଚାରିବେ ଯୋଉଠି ଭାୱେଲ ନଥିବ କଣ ହବ। ଯୋଉଠି ଭାୱେଲ ନଥିବ ତା ନିୟମ ହେଉଛି when the noun ends in y and there is no vowel we get the plural form by dropping the y and adding the ies। ଯୋଉଠି y ଥିବ, ଲେଟର ଲାଷ୍ଟ ଲେଟର y ଥିବ, ତା ପୂର୍ବରୁ ଭାୱେଲ ନଥିବ, ସେଠି କଣ ହବ, y ଟା ସମ୍ପୂର୍ଣ୍ଣ ଉଡ଼ିଯିବ, ତା ଜାଗାରେ ies ଆଡ୍ ହେଇଯିବ। ଯେମିତି ଚେରି, ଚେରିଜ୍। ଓକେ, ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟା ଆମେ ଏଇଠୁ ଆରମ୍ଭ କରିବା। In case of nouns ending f or fe we drop the f or fe and add the ves। ଯଦି ନାଉନର ଶେଷ ଲେଟରଟା ଏଫି ଥିବ ବା ଏଫ୍ ଥିବ, ତାହେଲେ ସେଇ ଯୋଉ ଲେଟରଟା ଡ୍ରପ୍ ହେଇଯିବ, ଏଫ୍ ଆଉ ଏଫିଟା ଡ୍ରପ୍ ହେଇଯିବ, ତା ଜାଗାରେ ଲାଗିବ ଭିଏସ୍। ଯେମିତି ନାଇଫ୍, ନାଇଫ୍ସ। ଠିକ୍ ଅଛି, ଇଏ ଆଜି ରହୁଛି ନୂଆ ରୁଲ୍। ତାହେଲେ ତାର ଏକ୍ଜାମ୍ପଲ ଦେଖିବା। ଲାଇଫ୍, ଲାଇଫ୍ସ, ସେଲ୍ଫ, ସେଲ୍ଫସ୍, କାଫ୍, କାଫ୍ସ, ନାଇଫ୍, ନାଇଫ୍ସ। ଏଠି କଣ ହେଲା, ଏଫି ଥିଲା ଆଉ ଏଫ୍ ଥିଲା, ଏଫି ଆଉ ଏଫ୍ ଡ୍ରପ୍ ହେଇକି ଭିଏସ୍ ଲାଗିଲା। ଠିକ୍ ଅଛି, ତାହେଲେ ଆଉ ଗୋଟେ କଣ ଦେଖିବା। There are some nouns ending in f which are plural by simple adding the s। ଆମ ଯୋଉ ରୁଲଟା କହିଲା ଯେ ଲାଷ୍ଟ ଲେଟର ଏଫି ଆଉ ଏଫି ଥିଲେ ସେଟା ଡ୍ରପ୍ ହେଇକି ଭିଏସ୍ ହବ। କେତେଟା ଜାଗାରେ କିନ୍ତୁ କଣ ହବ, ଏଫ୍ ଥିବ କିନ୍ତୁ ସେ ଏଫ୍ ଜାଗାରେ ଭିଏସ୍ ନ ଲାଗି ଏସ୍ ଲାଗିଯିବ। କଣ ସେ ଶବ୍ଦ ଗୁଡାକ, ରୁଫ୍, ରୁଫ୍ସ, ପ୍ରୁଫ୍, ପ୍ରୁଫ୍ସ। ଇଏ ହଉଛି କେତେଟା ତାର ଏକ୍ସେପସନ୍, ମାନେ ସେ ରୁଲ୍ ଥିବ କିନ୍ତୁ ସେ ରୁଲଟା ଏଠି ଇମ୍ପ୍ଲିମେଣ୍ଟ ହବନି ବା ଏଠି ଲାଗୁ ହବନି। ଓକେ, ତାପରେ ଆଉ କଣ ନିୟମ, some nouns ending in f have two plural forms, one formed by dropping the f and adding vs, the other by simple adding s to the noun। କଥା କଣ ହେଲା, ଆଉ କେତେ ୱାର୍ଡ ଅଛି ଯୋଉଥିରେ ଏଫ୍ ଥିବ, ସେ ଏଫ୍ ଟା କଣ ହବ, ଡ୍ରପ୍ ହେଇଯିବ, ଏସ୍ ବି ଲାଗିବ, ଭିଏସ୍ ବି ଲାଗିବ। ମାନେ ସେଇ ଯୋଉ ନାଉନର ଦିଟା ପ୍ଲୁରାଲ ରହିପାରିବ, ଦିଟା ଫର୍ମ ହେଇପାରିବ, ଗୋଟାକରେ ଏସ୍ ଲଗେଇଲେ ବି ହବ, ଗୋଟାକରେ ଭିଏସ୍ ଲଗେଇଲେ ବି ହବ। ଯେମିତି ଡ୍ରପ୍, ଡ୍ରପ୍ସ, ଡ୍ରପ୍ସ। ହ୍ୟାଣ୍ଡକରଚିପ୍, ହ୍ୟାଣ୍ଡକରଚିପ୍ସ, ହ୍ୟାଣ୍ଡକରଚିପ୍ସ।
ओके एटी कौन है एस लगे भी करेक्ट हम VS लगे भी करेक्ट हम जोटा आम लगे पार यहाँ भी ठीक सेटा भी ठीक ओके ताहले आम कौन आज 3टा नियम पढ़ले आज आम पढ़ले जो नाउन शेष लेटरटा एफ बा एफ थी एफ एफ ड्रप हो जगह VS लगे आउ केत जगह कौन हम एफ थिले एफटा ड्रप हेनी सहित एस लगे किंतु आउ किछिटा जगह अच्छी जोटि कि एफ थी कि एफटा कौन हम तार दुईटा प्लुराल हम एस भी लगे VS भी लगे ठीक अच्छे ମୁଁ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏ ଛୋଟ ଭିଡ଼ିଓଟି ଆପଣ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆପଣ ନିଜେ ଦେଖନ୍ତୁ ସୋ ଦ୍ୟାଟ୍ ଆପଣଙ୍କ ଇଂଲିଶ ଷ୍ଟ୍ରଙ୍ଗ ହେବ ଠିକ୍ ଅଛି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ମୋତେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ